ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା। ଏବେ ଘାରିଛି ଲୋକଙ୍କୁ ଖରାଦିନିଆ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପୁଣି ଏକ ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼। ବଢ଼ୁଛି ବାତ୍ୟାର ଆଶଙ୍କା। IMD GFS ମଡେଲର ଆକଳନ ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଏହି ସାମୁଦ୍ରିକ ଝଡ଼ର ଗତିପଥ, ରୂପ ଓ ବଳ କେମିତି ରହିବ? ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ? ଏହି ସମୟରେ ପବନର ବେଗ କେତେ ରହିବ? ଏହା ଓଡ଼ିଶାର କେଉଁଠାରେ ମାଡ଼ ହେବ? ସେ ନେଇ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ବାତ୍ୟାର ପ୍ରଭାବରେ 7ରେ ସୃଷ୍ଟି ହେବ ଲଘୁଚାପ, ଯାହାକି 8ରେ ଅବପାତର ରୂପ ନେବ। ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରିବା ସମ୍ଭାବନା ରହିଛି। ସେହିଭଳି 9 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ, ଯାହାକି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ନେବ ଅତି ଭୀଷଣ ବାତ୍ୟାର ରୂପ। ବାତ୍ୟା ମୋଚା ପାଇଁ ବଙ୍ଗୋପସାଗରରେ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ ହେବାରେ ଲାଗିଛି। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଅଶାନ୍ତ ହୋଇବ ସମୁଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଏହା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆହୁରି ଘନୀଭୂତ ହୋଇ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ସମୁଦ୍ର ଭିତରେ ସ୍ଥିତି ଯାହା ରହିଛି ସେଥିରୁ ବାତ୍ୟା ସମ୍ଭାବନା ବଢ଼ିବାରେ ଲାଗିଛି। IMD GFS ମଡେଲ ଅନୁସାରେ 9 ତାରିଖରେ ସାମୁଦ୍ରିକ ଝଡ଼ର ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହା ପରେ ରିକର୍ଡ କରିପାରେ ବାତ୍ୟା। ଉତ୍ତର ପୂର୍ବ ଆଡ଼କୁ ଗତି କରି ହୋଇପାରେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ। ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ଓ ପରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। କେବଳ GFS ମଡେଲ ନୁହେଁ, ପ୍ରାୟ ସମସ୍ତ ମଡେଲ ଅତି ଭୀଷଣ ସାମୁଦ୍ରିକ ସମ୍ଭାବନା ନେଇ ପୂର୍ବାନୁମାନ କରିଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। 7 ତାରିଖରୁ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ରହିବ ବୋଲି ଅନୁମାନ କରାଯାଇଛି। ସର୍ବାଧିକ 60 କିମି ବି ହୋଇପାରେ। 8ରୁ 11 ତାରିଖ ମଧ୍ୟରେ ପବନର ବେଗ ଆହୁରି ବୃଦ୍ଧି ପାଇବା ନେଇ ସମ୍ଭାବନା ଅଛି। ଏହି ସମୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ଆଣ୍ଡାମାନ ନିକୋବର ଉପକୂଳରେ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ କରାଯାଇଛି। 12 ତାରିଖ ଦିନ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା ରହିଛି। ତେବେ ଓଡ଼ିଶାରେ କ'ଣ ପ୍ରଭାବ ରହିବ ଏ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗ କହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଧୀରେ ଧୀରେ ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଓ ଗତିପଥ।